ଆଜି ଆମ ଘରକୁ ଆସିଥିଲା ଭାକୁର ମାଛ। ତ ହେଲେ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଅନଦର ମିନି ବ୍ଲଗ୍କୁ। ତ ଚାଲନ୍ତୁ ଆଜି ଗୋଟେ ତିଆରି କରିବା ଭଜି ଷ୍ଟାଇଲ୍ ଭାକୁର ମାଛ ମୁଣ୍ଡ ଦେଇ ମୁଢ଼ି ଘାଣ୍ଟ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହିବି, ଯଦି ଆପଣ ସେଇ ପ୍ରୋସେସ୍କୁ ଫଲୋ କରିବେ ତେବେ ଭାକୁର ମାଛ ମୁଢ଼ି ଘାଣ୍ଟଟି ବହୁତ ଟେଷ୍ଟି ହେବ ଆଉ ଆପଣମାନେ ଉଙ୍ଗୁଳି ଚାଟି ରହିଯିବେ। ତ ତା ପାଇଁ ମୁଁ ଏଠି ଆଳୁ ଆଉ ଗାଜରକୁ କଟି କରି କାଟି ନେଇ ଭଲ ଭାବରେ ତେଲରେ ଭାଜି ନେଇଛି ଓ ତାପରେ ନଡ଼ିଆ କୁଚିକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତେଲରେ ଭଲ ଭାବରେ ଭାଜି ନେଇନି। ତାପରେ ମୁଣ୍ଡକୁ ମଧ୍ୟ ଭଲ ଭାବରେ ତେଲ ଦେଇ ଛାକି ଆଣିବା। ତ ସେଇ ତେଲରେ ଅଳ୍ପ ପିଆଜ ଦେଇ ମସଲାକୁ ଯେମିତି କଷାଯାଏ, ବେସିକ୍ ମସଲା ଦେଇ ତ ଭଲ ଭାବରେ କଷି ନେବା। ତ ଏଠି ମୁଁ ମୁଢ଼ି ଘାଣ୍ଟରେ ଚୁଡ଼ା ଗୁଣ୍ଡକୁ ଆଡ଼୍ କରିମି। ତ ଚୁଡ଼ାକୁ ମଧ୍ୟ ଭଲ ଭାବରେ ଗୁଣ୍ଡି ନେଇଛି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ମୁଣ୍ଡକୁ ଦେଇ ଭଲ ଭାବରେ ଚୂନା କରି ଅଳ୍ପ ଟାଇମ୍ ପାଇଁ କଷି ନେବା। ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ସବୁ କିଛି ଭାଜା ଆଇଟମ୍ ଗୁଡ଼ିକ ପକାଇଦେବା। ଆଉ ମୁଁ ଏଠି କିଛି ଭଜା ବାଦାମ ଦେଉଛି, ଆପଣମାନେ ମଧ୍ୟ ଦେଇପାରିବେ, ଟେଷ୍ଟ ବହୁତ ଭଲ ହୋଇଥାଏ। ତ ଭଲ ଭାବରେ କିଛି ଟାଇମ୍ କଷି ସାରିଲା ପରେ ସେଥିରେ ଚୁଡ଼ା ଗୁଣ୍ଡକୁ ଆଡ଼୍ କରି ଆଉ କିଛି ଟାଇମ୍ କଷିବା। କଷି ହେଇସାରିଲା ପରେ ସେଥିରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୋର ପ୍ରସ୍ତୁତ ହୋଇଗଲା ଭଜି ଷ୍ଟାଇଲ୍